नमस्कार आम ओडिशाक आपणको स्वागत करुछी मु बंदिता देशरे कोरोना मामला बढ़ुछी एभली परिस्थिति रे मास्क ही सबठारु बड़ा अस्त्र आमे आपण मानको बारंबार अनुरोध करुछु मास्क पिंधंतु न्यूज 18 आरंभ करिछ एक नुआ अभियान हास मास्क पहनो इंडिया आपण शपथ करंतु जे पर्यंत महामारी अछि आपण मुहरु मास्क काढिबे नाही। ଏବେ ଆସିବା ଖବରକୁ। ପୁଣି ଡରାଇଲାଣି କରୋନା। ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଦେଶରେ ସଂକ୍ରମଣ ହାର ପୁଣି ବଢ଼ୁଥିବାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସଂକ୍ରମଣ ହାର ବୃଦ୍ଧି ପଛରେ ରହିଛି କେରଳ। କେରଳରେ ବିସ୍ଫୋରକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲାରେ 31% ବୃଦ୍ଧି ହୋଇଛି। କେରଳରେ ଗତ 24 ଘଣ୍ଟାରେ 31,445 ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମଣ ମାମଲା 3,88,3,429 ପହଞ୍ଚିଛି। ସେପରି ମୋଟ କରୋନା ମୃତ୍ୟୁ ସଂଖ୍ୟା 19,972 ବୃଦ୍ଧି ପାଇଛି। ରାଜ୍ୟରେ ଟେଷ୍ଟ ପଜିଟିଭ୍ ହାର 19.03% ରହିବା ସବୁଠାରୁ ଚିନ୍ତାଜନକ ହୋଇଛି। ଅଗଷ୍ଟ 21ରେ କେରଳରେ ଓନମ୍ ପର୍ବ ପାଳନ ହୋଇଥିଲା। ଓନମ୍ ପରେ ସଂକ୍ରମଣ ବଢ଼ିଛି। କେରଳର ଉଦାହରଣ ଦର୍ଶାଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି ଭୂଷଣ। ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଭୂଷଣ କହିଛନ୍ତି। କେରଳରେ ଗତକାଲି 24,296 ମାମଲା ଚିହ୍ନଟ ହୋଇଥିଲା ଏବଂ 173 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। କରୋନା ଆଉ ଜୀବନୀ ମଣିଷତାର ଅବଶିଷ୍ଟ ଜୀବନ କରୋନା ସହ ହିଁ କାଟିବ, କାରଣ ଦେଶରେ ପାଣ୍ଡେମିକ୍ରୁ ଏଣ୍ଡେମିକ୍ ଷ୍ଟେଜ୍କୁ ଗତି କରୁଛି କରୋନା। ଉପରତଳ ହୋଇ ଏହା ଆମ ଗହଣରେ ହିଁ ରହିବ, ଏକଥା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେପଟେ ରାଜ୍ୟରେ ଦ୍ୱିତୀୟ ଲହର ଭଳି ପ୍ରଭାବ ନ ପକାଇପାରେ ତୃତୀୟ ଲହର। ଆଇଆଇଟି କାନପୁର ସୂତ୍ର ମଡେଲର ଏହି ଆକଳନ ପରେ ରାଜ୍ୟକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଭିନ୍ନ ଭିନ୍ନ ମଡେଲ ଭିନ୍ନ ତଥ୍ୟ ଦେଉଛନ୍ତି, ତେଣୁ ଆକଳନ ଆଧାରରେ କଟକଣା କୋହଳ କରିବା ଠିକ୍ ନୁହେଁ, ପୁଣି ଢିଲା ହେଲେ ସ୍ଥିତି ଅସମ୍ଭାଳ ହୋଇପାରେ। କରୋନା ସହ କାଟିବାକୁ ପଡ଼ିବ ବାକି ଜୀବନ। ମହାମାରୀରୁ ଦେଶୀୟ ରୋଗକୁ ରୂପାନ୍ତରିତ ହୋଇ ରହିବ କରୋନା, ତେଣୁ କରୋନା ଭୂତାଣୁ ସହ ଲୋକଙ୍କୁ ଜୀବନ ଅତିବାହିତ କରିବାକୁ ପଡ଼ିବ, ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର୍ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଭାରତରେ କରୋନା ପାଣ୍ଡାମିକ୍ରୁ ଏଣ୍ଡେମିକ୍ ଷ୍ଟେଜ୍ ପର୍ଯ୍ୟାୟକୁ ଗତି କରୁଛି। ଦେଶର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତି ଓ ଗୁଣସୂତ୍ରୀୟ ବିବିଧତା ଯୋଗୁଁ କରୋନାର ଏଭଳି ସ୍ଥିତି ହୋଇଛି। ଯଦି 2022 ସୁଦ୍ଧା ଦେଶର 70% ଲୋକ ଟିକା ନେଇ ସାରିଥିବେ ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ୍ ସଂକ୍ରମଣ ବ୍ୟାପିବା ଆଶଙ୍କା ନେଇ ବାପା ମା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀନାଥନ। ସେର ସର୍ବରେ ପିଲାଙ୍କ ସଂକ୍ରମଣ ସାମାନ୍ୟ ଥିବା ଜଣାପଡ଼ିଛି। ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମଡେଲ କହୁଛି ଭିନ୍ନ ଭିନ୍ନ ତଥ୍ୟ। ଆଇଆଇଟି କାନପୁରର ସୂତ୍ର ମଡେଲ କହିଛି ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ। ଯଦି କୌଣସି ନୂଆ ଭାରିଆଣ୍ଟ ନ ଆସେ ତେବେ ଦୈନିକ ସଂକ୍ରମଣ 2000 ମଧ୍ୟରେ ରହିପାରେ। ଓଡ଼ିଶା ଟିକାକରଣରେ ବେଶ୍ ଆଗୁଆ ରହିଥିବାରୁ ତୃତୀୟ ଲହର ଏତେଟା ପ୍ରଭାବ ବିସ୍ତାର କରିପାରିବ ନାହିଁ। ସରକାର କଟକଣା ସମ୍ପୂର୍ଣ୍ଣ କୋହଳ କଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି ଯେଉଁ ମଡେଲ ଯାହା କହୁନା କାହିଁକି ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ସବୁ ଦୃଷ୍ଟିରୁ ଦେଖି ପଦକ୍ଷେପ ନେଉଛନ୍ତି। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆମର କଟକଣାକୁ କୋହଳ କରନ୍ତି ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। ଦ୍ୱିତୀୟ ଲହରୀ 10,000ଟାକୁ ମୁକାବିଲା କରିପାରିଛି। ଆମର ଯଦି ବି ତୃତୀୟ ଲହର ଆସେ ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚେତାଇ ଦେଇଛନ୍ତି ଯଦି ରାଜ୍ୟରେ କଟକଣା କୋହଳ କରାଯାଏ ତେବେ ସଂକ୍ରମଣ ବଢ଼ିଯିବ। କୌଣସି ଆକଳନକୁ ଆଧାର କରି ନିଷ୍ପତ୍ତି ନେବା ଠିକ୍ ନୁହେଁ। ରାଜ୍ୟରେ ପୂର୍ବଭଳି ସ୍କ୍ରିନିଂ, ସର୍ଭେଲାନ୍ସ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯିବ। କୋଭିଡ୍ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ। ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି ସର୍ଭେଲାନ୍ସ ହଉ ଭ୍ୟାକ୍ସିନେସନ ଅଲଗା ଗ୍ରୁପ୍ର ହଉ, ବର୍ତ୍ତମାନ ତ ଆମର ଆଡଲସେଣ୍ଟ ଗ୍ରୁପ୍ର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଇଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା ସେଟା ହେଲେ ଏଇଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। କରୋନା ପ୍ରଥମ ଲହରରେ ରାଜ୍ୟରେ ଦୈନିକ ସର୍ବାଧିକ 4,500 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ଲହରରେ ଏହି ସଂଖ୍ୟା ଥିଲା 12,000।
प्रथम लहर में मृत्यु संख्या बहुत कम थिबा बेले द्वितीय लहर में हारहारी 60 रहिछि। एहाकु नजर रखिले संभाव्य तृतीय लहर पई चिकित्सा भित्तिभूमि को अधिक सुदृढ़ करा जिबा दरकार बोली विशेषज्ञ मत रखिछन्ति। भुवनेश्वर रु कैमरा पर्सन सुश्री के सह महेश प्रसाद नंद, न्यूज 18 ओडिया। कोरोना रे फुसफुस संक्रमित गुरुतर रोगी चिकित्सा खर्च कमिबो कारण एबे रोगी को मागणारे मिलिबो इक्मो चिकित्सा। कटक बड़ मेडिकल 27 तारीख रु आरंभ हेबो इक्मो यूनिट। सेठारे 9 मेसिन रो शुभारंभ करिबे मुख्यमंत्री नवीन पटनायक। फुसफुस काम न कले शरीर रे इक्मो द्वारा काम होइथाय तेणु एबे कोरोना रे गुरुतर रोगी जीवन बंचिबा सह चिकित्सा खर्च भी कमी पारिबो। लक्ष लक्ष लोकंक जीवन नेछि बहुरूपी कोरोना आउ भाइरस द्वारा फुसफुस संक्रमण हेले बढ़ी जाउछि संकट। फुसफुस संक्रमणर चिकित्सा पई आवश्यक एक्मो मेसिन आगुरु राज्यरे नथिला तेणु केतेकंकु एयरलिफ्ट करा जाई अन्यत्र चिकित्सा करा जाइछि एवं चिकित्सा खर्च भी अधिक हेउछि। हेले एबे आउ भय नाही। भुवनेश्वर एम्स परे कटक एसीबीरे इक्मो चिकित्सा आसंता 27 तारीख आरंभ हेबो। सेठारे समुदाय 9 इक्मो मेसिन रहिबो। एहा पूर्व भारत रे सरकारी भाबरे सबुठारु बड़ यूनिट हेबो। इक्मो यूनिट आरंभ पूर्वरु एनै एसीबी मेडिकल ने समीक्षा करिछंती वरिष्ठ पदाधिकारी। आसंता 27 तारीख दिन सेटा लोकार्पण हेबो कार्यक्षम हेबो तापरे जदि रोगी आसंती ताहले तांको एकमोर सर्विस जोगे दिया जिवो 9 मेसिन एटा सरकारी स्तर रे पूर्व भारत रे सबटु बडो एकमो यूनिट हबो। फुसफुस जनित गुरुतर कोविड रोगी को एकमो चिकित्सा पई एसीबी मेडिकल संपूर्ण प्रस्तुत। समस्त 9 मेसिन इंस्टॉल होई सारिछि। डाक्टर प्रोविजनिस्ट स्टाफ नर्स समस्ते प्रस्तुत रहिछन्ति। 3 मेसिन गुरुतर कोविड रोगी को पई व्यवहार हेबाकु थिबा परे 6 मेसिन साधारण लोकमानक पई व्यवहार हेबो। कोरोनार द्वितीय लहरे एकमोर आवश्यकता बढ़ी जाइथिबारु गरीब तथा साधारण लोकक जीवन रक्षा निमते एककालीन 9 मेसिन एसीबी को अणाजिबाकु निष्पत्ति नैथिले राज्य सरकार। आउ एकमो सेवा संपूर्ण मागणारे उपलब्ध हेबो बोली एसीबी रो जरूरीकालीन अधिकारी कहिछन्ति। 9टा जाक इंस्टॉल हे सारिछि। आमर जो स्टाफ माने ट्रेनिंग नहीं आसवा कथा सबु स्टाफ ऑलरेडी ट्रेनिंग नहीं कि आसी सारी आमे फुली प्रिपेयर। 3 जो अच्छी आमर एक्मो मेसिन तले रखा जाइए से 3 आमर कोरोना रिलेटेड पेसेंट मानकर करा जिवो एक्मो सपोर्ट दिया जिवो। आउ 6 जो मेसिन अच्छी नॉन कोरोना पेसेंट मानकर आई 4th फ्लोर अच्छी। एक्मो माने एक्स्ट्रा कॉर्पोरल मेम्ब्रेन ऑक्सीजनेशन मेसिन कृत्रिम उपायरे शरीर को अम्लजन जगाई थाए। बिना फुसफुस रे रक्त को अम्लजन जगाइबार एक माध्यम। रोगी देहरु रक्त मेम्ब्र माध्यम रे अम्लजन संस्पर्श रे आसी थाए एवं अम्लजन संपर्क रे आसीबा परे सेही रक्त रोगी देह रे संचालित होई थाए अर्थात फुसफुस काम न कले शरीर रे एकमो द्वारा काम होई थाए। कटक रु दुबेन्द्र मिश्र ओ भुवनेश्वर रु महेश प्रसाद नंद, न्यूज 18 ओडिया। गुरुदिवस पूर्वरु गुरुंको टीका। सेप्टेम्बर 5 गुरुदिवस पूर्वरु सबु शिक्षकंको दिया जिबो कोविड टीका। एनी सब राज्यको चिठी लिखिछन्ति केन्द्र स्वास्थ्य मंत्री मनसुख मांडव्य। केन्द्र सरकार अगस्त मासरे सब राज्यको अतिरिक्त 2 कोटी डोज टीका जोगाइ दैछन्ति। ए टीकाको शिक्षकंको अग्राधिकार भित्तिरे देबाकु केन्द्र स्वास्थ्य मंत्री अनुरोध करिछन्ति कारण स्कूल खोललाणी नवम दशम ओ द्वादश श्रेणी पिलांकर अफलाइन क्लास चालिछि। आगको अन्य श्रेणी गुडीको खोलिबाकु विचार करा जाउछि तेणु ता पूर्वरु सबु शिक्षकंको टीका दिया जाउ। केन्द्र स्वास्थ्य विभाग रे भली निष्पत्तिको स्वागत करिछन्ति केन्द्र शिक्षामंत्री धर्मेन्द्र प्रधान। एनेइ से प्रधानमंत्री एवं केन्द्र स्वास्थ्य मंत्री को धन्यवाद जणाइछन्ति। कोरोना ठारु एहा आमर परवर्ती पीढ़ी को सुरक्षित रखिबो। महामारी रे पिलांको शिक्षा को सुरक्षित करिबारे एहा निर्णायक पदक्षेप बोली धर्मेन्द्र कहिछन्ति। सब राज्य सरकार शिक्षकंको टीकाकरण रे सहयोग करिबाकु से आह्वान दैछन्ति। आजि श्रीमंदिर परिचालना कमिटी बैठक दिन 11:00 नीलाद्री भक्त निवास रे गजपति महाराजांक अध्यक्षतारे नूतन सदस्यंकु नै बैठक बसिबो। चयन होइतिबा 10 सदस्यंक मध्यरे 8 जण स्थायी सदस्य अछन्ति। नीलाद्री भक्त निवास रे हेबाकु थिबा कमिटी बैठक रे आलोचना पई रहिछि अनेक प्रसंग। श्रीमंदिर ऐतिह्य सुरक्षा करिडोर निर्माण रहिछि सबुठु बड चैलेंज।
ଅନ୍ୟପଟେ ନବନିଯୁକ୍ତ କମିଟିର ସେବାୟତ ସଦସ୍ୟମାନେ ଅନେକ ପ୍ରସ୍ତାବ ରଖିପାରନ୍ତି। ବିଶେଷକରି ସେବାୟତ ପିଲାମାନଙ୍କର ଶିକ୍ଷା ପାଇଁ ଗୁରୁକୁଳ, ସେବାୟତ କଲ୍ୟାଣ, ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣ ପ୍ରସଙ୍ଗ ଉଠିପାରେ। ଏଏସ୍ଆଇ ଏବଂ ଏଏନ୍ଏମ୍ଏର ପ୍ରକଳ୍ପ ପାଇଁ ଅନୁମୋଦନ ଏବଂ ରୂପାଦ୍ୱାର କାର୍ଯ୍ୟ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା ହୋଇଥିଲା ଏବଂ ଦୈନିକ 10,000 ଅଧିକ ଭକ୍ତ ଦର୍ଶନ ପାଇଁ ଯାଉଥିବା ବେଳେ ଭିଡ଼ ରହୁଥିବାରୁ ସ୍ୱତନ୍ତ୍ର ପର୍ବପର୍ବାଣୀ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯିବା ସହ କରୋନାର ତୃତୀୟ ଲହର ଆସୁଥିବାରୁ ଦର୍ଶନ ବ୍ୟବସ୍ଥାରେ ଆଉ କ'ଣ ପଦକ୍ଷେପ ନିଆଯିବ ସେ ନେଇ କମିଟି ବୈଠକରେ ଆଲୋଚନା କରାଯାଇ ମତାମତ ସଂଗ୍ରହ କରାଯିବ। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11:00 ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୂତନ ସଦସ୍ୟଙ୍କୁ ନେଇ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏନେଇକି ଅଧିକ ଅପଡେଟ୍ ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଯେଉଁ ପରିଚାଳନା କମିଟି ଆଜି ବୈଠକ ବସୁଛି, ପରିଚାଳନା କମିଟିର କ'ଣ ସବୁ ମୁଖ୍ୟ ଫୋକସ୍ ରହିବ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ? ଦେଖୁନ୍, ଯଦି କହିବା ତେବେ ଚଳିତ କମିଟି ହେଉଛି ନୂତନ କମିଟି, ଯାହାକି ମାର୍ଚ୍ଚ ମାସରେ ଯୋଉ ଗତ କମିଟିର ଅବଧି ସରିଥିଲା ଏବଂ ନବନିଯୁକ୍ତ କମିଟିକୁ ନେଇ ଆଜି ବୈଠକ ବସିବ ଏବଂ ଏ ବୈଠକରେ ପ୍ରାୟ 19 ଜଣ ସଦସ୍ୟ ରହିଛନ୍ତି, 10 ଜଣ ନିଯୁକ୍ତ ସଦସ୍ୟ ଏବଂ 9 ଜଣ ସ୍ଥାୟୀ ସଦସ୍ୟ। ଏବଂ ଆଜି 11:00 ଯୋଉ କମିଟିର ବୈଠକ ବସିବ, ଏଥିରେ ପ୍ରଥମେ କମିଟିର ନୂତନ ସଦସ୍ୟମାନଙ୍କୁ ଶପଥ ଗ୍ରହଣ କରାଯିବ ଏବଂ ତାପରେ ଆଲୋଚନା କରାଯିବ। ବିଶେଷ କମିଟିର ଗୁରୁତ୍ୱ ଦାୟିତ୍ୱ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଲା ଯୋଉ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ସର୍ବସାଧାରଣ ଦର୍ଶନ, ତାର ସମୀକ୍ଷା କରାଯିବ। ଦର୍ଶନ ବ୍ୟବସ୍ଥାରେ କ'ଣ କୋହଳ କରାଯାଇପାରିବ, ଏସ୍ଓପିରେ ଆଉ କ'ଣ ବଦଳାଯାଇପାରିବ, ସେ ଉପରେ ପ୍ରଥମ ଆଲୋଚନା କରାଯିବ। ତାପରେ ଦ୍ୱିତୀୟ କଥା ହେଲା ଯୋଉ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ହେରିଟେଜ୍ କରିଡର କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ, ତାର କାର୍ଯ୍ୟ ଗଲା କେଉଁ ଅବସ୍ଥାରେ ପହଞ୍ଚୁଛି ଆଉ କ'ଣ ଆବଶ୍ୟକ ତା ଉପରେ ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଏହି ପ୍ରକଳ୍ପ ପାଇଁ ଏଏସ୍ଆଇର ଏବଂ ଏନ୍ଏମ୍ଏର ଅନୁମୋଦନ ଆବଶ୍ୟକ, ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ମଧ୍ୟ ଏନ୍ଏମ୍ଏକୁ ଚିଠି ଲେଖାଯାଇଥିଲା ଅନୁମୋଦନ ଦେବା ପାଇଁ। ସେ ଅନୁମୋଦନ ଆସିଛି କି ନାହିଁ, କାରଣ ସେ ଅନୁମୋଦନକୁ ନେଇ ଅଟକି ରହିଛି ପ୍ରକଳ୍ପ କାର୍ଯ୍ୟ, ତାହାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ସେଥିପାଇଁ ଏ କମିଟିରେ ମଧ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସଦସ୍ୟ ରହିଛନ୍ତି, ସେ ମଧ୍ୟ ସେଇ ବିଷୟରେ ମଧ୍ୟ ଅବଗତ କରିବେ। ଏବଂ ବିଶେଷ ଭାବରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ କମିଟିର ବୈଠକ ଦିନ 11:00 ବସିବ, ଏଥିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅର୍ଥାତ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଯୋଗ ଦେବେ ଏବଂ ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ତାଙ୍କ ପୁରୀ ଜିଲ୍ଲାପାଳ ଏସ୍ପିଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧି ସମେତ ଅନ୍ୟ କମିଟି ସଦସ୍ୟମାନେ ଯୋଗ ଦେବେ। ଏବଂ ଏଥିରେ ସେବାୟତ କଲ୍ୟାଣ, ସେବାୟତଙ୍କ ପିଲାଙ୍କ ଶିକ୍ଷା ପାଇଁ ଗୁରୁକୁଳ ବ୍ୟବସ୍ଥା ଏବଂ ତା ସହିତ ସେବାୟତ ମାନଙ୍କର ବିଭିନ୍ନ ସମସ୍ୟା ସମାଧାନ, ଏସବୁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ। ଏବଂ ତା ସହିତ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଅନେକ ସବ୍ କମିଟି ରହିଛି, ଯୋଉଥିରେ କି ନୀତି ସବ୍ କମିଟି ହଉ, ଅର୍ଥ ସବ୍ କମିଟି ହଉ, ବା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ସବ୍ କମିଟି ହଉ, ସେ ସବ୍ କମିଟି ମଧ୍ୟ ଗଠନ କରାଯିବ, କାରଣ ନୂତନ ସଦସ୍ୟ ଯୋଉମାନେ ରହିଛନ୍ତି ତାଙ୍କୁ ନେଇକି ସେଥିରେ ସାମିଲ କରାଯିବ। ଏବଂ ବିଶେଷ ଭାବରେ ଏ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ କରିଛି, କାରଣ ବୈଠକ ଉପରେ ଶ୍ରୀମନ୍ଦିରର ଐତିହ୍ୟକଟର ବିକାଶ, ଡେଭଲପମେଣ୍ଟ କାମ ଏବଂ ଅନେକ ଗୁଡ଼ିଏ ମନ୍ଦିରର ସଂସ୍କାର କାର୍ଯ୍ୟ, ଏହାକୁ ନେଇକି ଅନେକ ପଦକ୍ଷେପ ନିଆଯିବ। ତେଣୁ ନିଶ୍ଚିତ ଭାବେ ଦିନ 11:00 ଯୋଉ ବୈଠକ ବସିବ, ଏଥିରେ ଆଉ କ'ଣ କ'ଣ ପ୍ରସଙ୍ଗ ଆସୁଛି, କ'ଣ ପ୍ରସ୍ତାବ ଆସୁଛି, ସେ ନେଇ ମଧ୍ୟ ନଜର ରହିଛି କିଭଳି ଭାବରେ ଏ ବୈଠକରେ ସେ ପ୍ରସ୍ତାବ ଗୁଡିକ ଅନୁମୋଦନ। ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ଯାଇଥିଲା, ଆମେ ଭିଡ଼ ବହୁତ ମାତ୍ରାରେ ହେଉଥିବା ପରିଲକ୍ଷିତ ହେଉଥିଲା। ପରବର୍ତ୍ତୀ ସମୟରେ ତ ଧୀରେ ଧୀରେ ପର୍ବ ପରେ ପର୍ବ ପଡ଼ିଛି ଏବଂ ସେହି ହିସାବରେ ଜନ୍ମାଷ୍ଟମୀ ଅଛି, ଗଣେଶ ଚତୁର୍ଥୀ ଅଛି, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପର୍ବ ମଧ୍ୟ ଅଛି। ସେ ସମୟରେ ଶ୍ରୀମନ୍ଦିରରେ କଟକଣା, ଦର୍ଶନ କଟକଣା ନା ଶ୍ରୀମନ୍ଦିର ବନ୍ଦ ରହିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ? ଦେଖନ୍ତୁ, ମଧ୍ୟ ଯୋଉଭଳି ଭାବରେ ଏସ୍ଓପି ର ସ୍ଥିରୀକୃତ କରାଯାଇଛି କି ଶ୍ରୀମନ୍ଦିରରେ ଯୋଉ ପର୍ବର ଗହଳି ରହିଛି, ଅର୍ଥାତ୍ ସୋମବାର ଦିନ ରହିଛି ଜନ୍ମାଷ୍ଟମୀ, ତାପରେ ଗଣେଶ ପୂଜା, ଏଇସବୁ ଦିନ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ଅର୍ଥାତ୍ ଯାହା ବ୍ୟବସ୍ଥା ରହିଛି କି ଆସନ୍ତାକାଲି ଦିନ 2:00 ରେଖା ପଞ୍ଚମୀ ଠାରୁ ପାଇଁ ଶ୍ରୀମନ୍ଦିରକୁ ବନ୍ଦ କରାଯିବ ଭକ୍ତଙ୍କ ପାଇଁ, ଏବଂ ତାପରେ ଶନିବାର ରବିବାର ସପ୍ତାହ ସନ୍ଡାଉନ୍ ଏବଂ ସୋମବାର ଜନ୍ମାଷ୍ଟମୀ, ତେଣୁ ଏହି 3 ଦିନ ଧରି ମନ୍ଦିର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ମଙ୍ଗଳବାର ଠାରୁ ମନ୍ଦିରରେ ପୁଣି ସ୍ୱାଭାବିକ ଦର୍ଶନ ଆରମ୍ଭ ହେବ। ଏବଂ ଯାହା ଏସ୍ଓପି ରହିଛି, ଯୋଉ ଗହଳିକୁ ଦୃଷ୍ଟିରେ ରଖି
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିରକୁ ବଡ଼ ପର୍ବପର୍ବାଣି ଦିନମାନଙ୍କରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏହାକୁ ମଧ୍ୟ ଏସ୍ଓପି ରଖାଯାଇଛି। ଏହି ଦିନମାନଙ୍କରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ, ବିଶୋଧନ କରାଯିବ, ସେଥିପାଇଁ ମଧ୍ୟ ଏସ୍ଓପି ନିଗଟ ରହିଛି। କିନ୍ତୁ ଏବେ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ଯେଭଳି ଭାବରେ ଆର୍ଟିପିସିଆର ନେଗେଟିଭ ରିପୋର୍ଟ ହଉ ବା ଡବଲ ଡୋଜ୍ ଭ୍ୟାକ୍ସିନ ପ୍ରମାଣପତ୍ର ଯେଉଁମାନେ ସମସ୍ତ କଟକଣାରେ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ, ଏବଂ ଆଜି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବାର ଅଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆଲୋଚନା ହୋଇପାରେ ସେସବୁ ପ୍ରସଙ୍ଗ ଉପରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ, ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ଲାଗୁ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତିନି ମାସ ଯାଏ ଅସ୍ଥାୟୀ ଭାବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଉଲ୍ଲଂଘନ ହେଲେ ମଧ୍ୟ ତିନି ମାସ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଓଭରଲୋଡ୍, ମଦ୍ୟପାନ କରି ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମୋବାଇଲ୍ ବ୍ୟବହାର କରିବା, ରେଡ୍ ଲାଇଟ୍ ଉଲ୍ଲଂଘନ, ରଙ୍ଗ ରୋଡ୍ରେ ଡ୍ରାଇଭ୍ କଲେ ଲାଇସେନ୍ସ ରଦ୍ଦ ହେବ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ବର୍ଷାର ଦେଖା ନାହିଁ, ବିଲରେ ନଷ୍ଟ ହେବାକୁ ବସିଲାଣି ଧାନ ଚାଷ। ଚାଷୀଙ୍କ ଦାବି ଏବେ ମରୁଡ଼ି ଘୋଷଣା କରାଯାଉ, ଆଉ ସେମାନଙ୍କୁ ମିଳୁ କ୍ଷତିପୂରଣ। ଏହାର ଭିତରେ ପାଣିପାଗ ବିଭାଗ କହିଛି କି ମୌସୁମୀ ପୂରା ଦୁର୍ବଳ ଅଛି, ନିକଟ ଭବିଷ୍ୟତରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା ଦୁଇରୁ ତିନି ଦିନ ଭିତରେ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ନିଅଣ୍ଟିଆ ବର୍ଷା ଏବେ ଉଜାଡ଼ିବାକୁ ବସିଲାଣି ବର୍ଷକର ଖାଇବା। ଭଦ୍ରକ ଜିଲ୍ଲାରେ ଜୁନ୍ ଏବଂ ଜୁଲାଇରେ ସ୍ୱାଭାବିକଠାରୁ 50% କମ୍ ବର୍ଷା ହୋଇଥିବା ବେଳେ ଅଗଷ୍ଟରେ ବି ହୋଇଛି ସ୍ୱଳ୍ପ ବୃଷ୍ଟି। 311 ମିଲିମିଟର ବୃଷ୍ଟିପାତ ବଦଳରେ ହୋଇଛି ମାତ୍ର 98 ମିଲିମିଟର ବର୍ଷା। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟର 78% ଧାନ ଚାଷ ହୋଇଥିବା ବେଳେ ପାଣି ଅଭାବରୁ ଏସବୁ ନଷ୍ଟ ହେବାକୁ ବସିଲାଣି। ସେହିପରି ଢେଙ୍କାନାଳରେ ବି ନିଅଣ୍ଟିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଲାଣି। ବର୍ଷା ନଥିବାରୁ ବିଲ ସବୁ ଫାଟି ଆଁ କଲାଣି, ଧାନ ଗଛ ସବୁ ମରିବାକୁ ବସିଲାଣି। ଜିଲ୍ଲାରେ ହାରାହାରି 30% କମ୍ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ପୁରା ବାଧାପ୍ରାପ୍ତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର କୃଷିବହୁଳ ବ୍ଲକ ଲଖନପୁର, ଲାଇକେରା, କୋଲାବିରା, କିର୍ମିରା ଏବଂ ଝାରସୁଗୁଡ଼ାରେ ଚାଷ ପୁରା ବର୍ବାଦ। ଶ୍ରାବଣ ଯାଇ ଭାଦ୍ରବ ମାସ ଆରମ୍ଭ ହେଲାଣି, ହେଲେ ବର୍ଷାର ଦେଖା ନାହିଁ, ଫଳରେ ତଳି ସବୁ ଶୁଖିଯିବା ସହ ହଳଦିଆ ପଡ଼ିଗଲାଣି। ଦୁଇ ମାଣେ ଅଢ଼େଇ ମାଣେ ଜମି ପୁରା ଶୁଖଲା, ବିହନ ଫିହନ ହେଇ ନେଇକି ଆସୁଛୁ, ତାକୁ ଫେରେଇକି ନେଇକି ଯିବୁ, କିନ୍ତୁ ପାଣିର ଏଠି ସୁବିଧା ନାହିଁ, କିଛି ନାହିଁ। ସରକାରଙ୍କ ଖାଲି ମୌସୁମୀ ଶୁଣାହେଉଛି ଯେ ନ୍ୟୁଜ୍ରେ ମୌସୁମୀ ଆସୁଛି, କାହିଁ ମୌସୁମୀ ଫୌସୁମୀ କିଛି ନାହିଁ। ପ୍ରଥମେ ବର୍ଷା ହେଲେ କି ଯେଉଁଟାକି ଆମ ଏଇ ରାଧାଦେବପୁର ପଞ୍ଚାୟତରେ ଏଇ ବିଲ ପ୍ରଥମେ ଚାଷ ହେବା କଥା, କିନ୍ତୁ କେନାଲ ଯିବା ଦ୍ୱାରା କେନାଲ ଏତେ ଡିପ୍ରେ ଯାଇଛି ଯେଉଁଟାକି ପାଣି ଆମେ ଆମ ବିଲକୁ ଯାଉନି, କେନାଲ ଆମ ବିଲରେ ଯେଉଁ ପାଣି ସେ କେନାଲକୁ ଭିଡ଼ି ନେଉଛି। କେନାଲରୁ ଆମେ ପ୍ରତିଫଳ କେନାଲବାଲାଙ୍କୁ କେନାଲ ଅଫିସରଙ୍କୁ ଯୋଗାଯୋଗ କଲେ ବି ସେ କହୁଛନ୍ତି ଆମେ ଏଠି କିଛି ଦେଇପାରିବୁନି। ବର୍ଷାର ଅଭାବନୀୟ ଯେନ୍ ଦେଖାଦେଇଛେ, ଏଇଠି ଆମେ ଚାଷ କରବାର୍ ଲାଗି ତତ୍ପର ହେଇକିନା ଚାଷ କରିଥିଲୁ ସବୁ ଜମିରେ, କିନ୍ତୁ ଏଖେନ୍ ଚାରିଆଡ଼େ ଦେଖୁଛୁ ଫଲାଗରା ସବୁ ମରିକିନା ପୁରା ହଲଦିଆ ହେଇ ବସଲାନ, ଜମି ଫାଟି ବସଲାନ, ପାଣିର ସୁବିଧା ନାଇଁନ। ଆମେ ଚାଷୀ ଲୋକ ଯେତେ ଟଙ୍କା ଖର୍ଚ୍ଚା କରିଛୁ ସେ ଟଙ୍କା ବି କେନ୍ ଆଡ଼ୁ ଆଦାୟ ହେବା ଇଟା ଆମକେ ଜଣା ନାଇଁ ପଡ଼ବାର୍। ଗୋଟେ ଜାଗାରେ ଆପଣ ଯେମିତି କହିଲେ ଯେ ଆମର ବହୁତ ଜାଗାରେ ଯେଉଁ କେନାଲ ଯାଇଛି, କିଛିଟା ଆମର ଡିପ୍ କଟ୍ ଜୋନ୍ ଅଛି। ଡିପ୍ କଟ୍ ଜୋନ୍ର ଅର୍ଥ ହେଲା ଯେ ଚାଷୀଙ୍କର ଜମି ଯେଉଁ ପତନରେ ଅଛି ତାଠୁ ତଳ ପତନରେ କେନାଲ ଯାଇଛି, ସେଇଟା ହେଲା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ। କାରଣ ସେହି ଜମିର ଯେହେତୁ ଉଚ୍ଚାରେ ଅଛି ସେଠି ପାଣି ଆମର ଫ୍ଲୋ ଇରିଗେସନରେ ମାଡ଼ିପାରିବ ନାହିଁ। ତେବେ ମନସୁନ ଟ୍ରାପ୍ ଉତ୍ତର ଆଡ଼କୁ ଥିବାରୁ ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ଜୁନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ 861.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି ମାତ୍ର 592 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକ ଠାରୁ 31% କମ୍। ତେବେ ଅଗଷ୍ଟ 26 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାକୁ ଥିବା ବେଳେ ବର୍ଷା ସାମାନ୍ୟ ବଢ଼ିପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜି ଆମର ମନସୁନ୍ ଟ୍ରାପ୍ ନର୍ଥୱାର୍ଡ ଲୋକେସନ୍ସ ମେ ହେ ପୋଟିଲ କା ପାସ ମେ ହେ ଆମର ଇଷ୍ଟାନ ଏଣ୍ଡ ତୋ ମନସୁନ୍ ବିଲୋ ନର୍ମାଲ ଆକ୍ଟିଭିଟି ଅଭି ରହିବା ଚାନ୍ସେସ୍ ହେ ଅଗଲା ଦୋ ତିନ ଦିନ ମେ
बट दो दिन का बाद फिर थोड़ा सा स्लाइट रेनफॉल एक्टिविटी इंक्रीज होने का चांसेस है। नियोटिया वर्षा जो खरीफ ऋतु धान चाष संपूर्ण प्रभावित होई स्थिति लागि रहिले आगको मरुड़ी परिस्थिति उपजीव। भद्रकरु तपन स्वाई, ढेकानाळरु आशीष शतपथी, झारसुगुड़ारु जितेन्द्र देवतांक रिपोर्ट, न्यूज 18 ओडिया। ढेकानाळरे वर्षा उभान, हेक्टर हेक्टर चाष जमी पड़िया पड़ी, केउटी तळी पोड़ी पाउंस होबाक बसिलानी। शेषरे किछि चाषी जिलापालंक भेटी सेही अंचल देई रेंगाळी केनालरु जलसेचन व्यवस्था करबाक दाबी करिछंती। ओडापडा ब्लकरे सबुठारु अधिक बलरामपुर पंचायत और गदाशिला पंचायतर चाषी प्रभावित होइछंती। जदि आगक पर्याप्त वर्षा किंबा जलसेचन व्यवस्था करा न जाए तबे चाषी परिवार किपरि प्रतिपोषण करिबो से नै घारिछि चिंता। श्रावण जाई भाद्रव है किंतु स्वल्प वृष्टि कारण ढेंकानाल अधिकांश ब्लॉक रे चासी कूल एवं मुंडे हाथ दे बस केवल यहीपाई जेहेतु स्वल्प वृष्टिपात जो वर्तमान अधिकांश चाष जमी में चाषी मैंने क्योंठी रुआ बेषण सारी तो क्योंठ अधिकांश चाष जमी एवं पड़िया पड़ी वर्षार अभावी से आम कह तेज ढेंकानाल विशेषकर ओडापड़ा ब्लॉक सबुठार अधिक प्रभावित होती किसी चाषी जेहेतु सेठ बर्तमान स्वल्प वृष्टिपात जो से चाष कम आरंभ करना अधिकांश चाष जमी बर्तमान जो तली रही था बर्तमान मरिया को बसला एने कि भाव में जलसेचन व्यवस्था करें जिलापा भेटी आम सहित अच्छा किसी चाषी आम तक प्रतिक्रिया ना आपण कौन कहे भाई कौ अंचल बर्तमान आप जो ओडापड़ा ब्लक रही बर्तमान चाष कार्य के बाट जाइए केमी अवस्था अच्छी बर्तमान चाष कार्य तो कम से कम 60% आम चाष जमी चाष हो जा चाष सर पर बर्तमान स्वल्प वृष्टि जो बिल मानक पानी ना आमर मुख्य उद्देश्य है पानी ना चाष हो पार नहीं आम जहाँ आम जिलापा जनवा आसीलु आमर जो रेंगा मेन केनाल रु आम शाखा पाइपलाइन पड़ी से जा मईधरपुर पर्यंत जामें चाहूँ मेन पाइप रु जो सप्लाई पाइप दे हेक्टर प्रति प्रत्येक हेक्टर को से हेक्टर को नदेकी मेन पाइप रे चारिटा पॉइंट रे जदि पानी की छड़ा जाए ताहले संपूर्ण गहिरो आमर बंचिजिव एवं जेते ते चारि खंड पांच खंड पंचायत रो जो चासी माने समस्त उपकृत हेबे आमर कहिबार एतिकि जे जे सरकार को एवं जिलापाल महोदय को जे एतक आमर सुविधा करे देले मरुडरु आमे वंचित हबु एवं चासी मुखरे हस फुटिव मु 3 एकर चास जमी करछि सेतरु प्राय 1.5 एकर खंडे रोई दैछि किंतु स्वल्प पानी रे किंतु एबे चित से आ करी फाटिकी आ करछि आउ 2 एकर भी फाका पड़ी माने से तली भी मरीबा को बसला किंतु एबे जदि सरकार योजनार जो लिफ्ट इरिगेशन योजना करछन्ती से लिफ्ट इरिगेशन योजनार जदि मुख्य पाइप रे जदि किछि पानी दिया जाए ताले किछि हमर उपकृत हो जाय पारु आमे बर्तमान जिलापाल महोदय को भेटिलु आमे तांको मध्ये आमर जहाँ जहाँ असुविधा था अवगत करेलु आमे आशा रखु जदि 5-6 दिन भितर आमको पानी दिया जाए ठीक टाइम आमको जलसेचन सुविधा करा जाए निश्चिंत रूप से जो काम सब आम कर अधा पंथा काम हो पड़ रही सेतक हो जो मैंने चाषी करना अन वर्षा को से चाषी मैंने भी कम को सी करेंगे जो भाई भाव में बर्तमान चाष कार्य किसी मात्र आगे और अधिकांश चाष जमी एवं भी पड़िया पड़ी तब निश्चित भाव में किसी मात्र से क्षतिपूरण जो रही चाष जी नष्ट से आउ कि उत्पादन करते दावी करू आशीष रंजन शतपथी न्यूज 18 ओडिया। बढ़ला आखुर सर्वनिम्न सहायक मूल्य आखु क्विंटल पिछा 5 टका वृद्धि करिछन्ति केन्द्र सरकार फळरे क्विंटल पिछा दाम एबे 290 टका होईछि। आसंता अक्टोबर रु आरंभ हेबाक जाउथिबा मार्केटिंग सीजन रे नुआ दाम लागू हेबो। आर्थिक व्यापार संक्रांत केन्द्र कैबिनेट बैठक रे निष्पत्ति होईछि। सेहिभळी आंकरेज इन्फ्रास्ट्रक्चर इन्वेस्टमेंट होल्डिंग्स लिमिटेड कंपनी रे 15,000 crore विदेशी पूंजी निवेश को मध्य कैबिनेट मंजूर करिछि। ए एफडीआई पूंजी को कंपनी विमान बंदर एवं विमान सेवा क्षेत्र रे विनियोग करिबो। प्रधानमंत्री नरेंद्र मोदी जी की लगातार इस विषय में चिंता रही है कि हमारे गन्ना किसानों को समय पर भुगतान मिले और उसी के परिणाम स्वरूप इथेनॉल को प्रोत्साहन देना, एक्सपोर्ट को सपोर्ट करना, जब जरूरत पड़े तो बफर स्टॉक के माध्यम से अधिक पैसा शुगर इंडस्ट्री को मिले जिससे और वो पैसा सीधा किसानों के खाते में जाए, तो अलग अलग प्रकार से ये सुनिश्चित किया जा रहा है कि समय पर हमारे गन्ना किसानों को भुगतान मिले। अब वर्ष 1 अक्टूबर से फिर गन्ना किसानों का अपना
उत्पादन बिकना शुरू हो जाएगा। हमें उम्मीद है कि इन सब प्रोग्रेसिव नीतियों के कारण गन्ना किसानों को इस साल भी अच्छी अपनी कीमत मिलेगी। नेटवर्क 18 यह सुनिश्चित करने को चाहे जे प्रत्येक भारतीय को कोविड टीका मिलु। टीकाकरण संपर्क में सचेतनता सृष्टि पाई नेटवर्क 18 एवं फेडरल बैंक प्रयास संजीवनी सर्ट ऑफ लाइफ को समर्थन करंतु। स्वास्थ्य विशेषज्ञ अपोलो 24x7।